ମାଆଙ୍କ ଯାତ୍ରାରେ ବା ମାଆଙ୍କ ଅସ୍ଥାୟୀ ପୀଠରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତ୍ୟେକଟି ଦିନମାନଙ୍କରେ ଭିଡ଼ ଲାଗେ। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଦ୍ୱାରଫିଟା ନୀତିଠୁ ଆରମ୍ଭ କରିକି ମଙ୍ଗଳା ଆଳତୀର କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି ଏବଂ ବିଶେଷ କରିକି ମାଆଙ୍କ ଯାତ୍ରାକୁ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଯେଉଁଭଳି ଭାବରେ ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳର ମହିଳାମାନେ ମଧ୍ୟ ସମସ୍ତେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ ଯେ ସକାଳ 4:30-5 ଯେଉଁଭଳି ଭାବରେ ମହିଳାମାନଙ୍କର କିଛି ମାତ୍ରାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆଜି ମାଆଙ୍କ ଯାତ୍ରାର ଶେଷ ଦିନ, ଯେମିତି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ହୋଇଥାଏ, ତା ପରେ ପରେ ଯେଉଁଭଳି ଭାବରେ ମାଆ ତାରାଦେବୀଙ୍କ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। କୁହାଯାଏ ମାଆ ଯେତେବେଳେ ବାପ ଘରକୁ ଆସନ୍ତି ସେତେବେଳେ ଯିଏ ଯାହା ମନାସୁଥାଏ ସେଇ ମନସ୍କାମନା ପୂର୍ଣ୍ଣ ହୁଏ। ତ ୟାକୁ ନେଇକି, ଏ ପରମ୍ପରାକୁ ନେଇକି ବ୍ରହ୍ମପୁର ଲାଞ୍ଜିପଲ୍ଲୀର ମାଆ ତାରାଦେବୀଙ୍କ ଯାତ୍ରା ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକଟି ଦିନ ଭଳି ଆଜି ମଧ୍ୟ ଦ୍ୱାରଫିଟା ନୀତି ଏବଂ ମଙ୍ଗଳା ଆଳତୀ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ପାଦନ ହୋଇଛି। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଯେହେତୁ ଗତକାଲି ମାଆ ନିଜ ଶାଶୁ ଘରେ ଅର୍ଥାତ୍ ସ୍ଥାୟୀ ମଣ୍ଡପରେ ଥିବେ ବା ମନ୍ଦିରରେ ଥିବେ, କିନ୍ତୁ ଆଜି ଯେହେତୁ ଯାତ୍ରାର ଶେଷ ଦିନ ରହିଛି, ଆଜି ମଧ୍ୟରାତ୍ରିରୁ ମାଆ ଫେରିକି ଯିବେ, ସେଥିପାଇଁ ସମସ୍ତେ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଯେତିକି ରହିଛି ସେତିକି ମଧ୍ୟ ଖୁସି ଅଛନ୍ତି ଯେ ଶେଷ ଦିନରେ ଦର୍ଶନ ମିଳୁଛି। ଆମେ କିଛିଟା ମାତ୍ରାରେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସରିଛି ଏବଂ ସେଇ କାର୍ଯ୍ୟକ୍ରମ ମୁତାବକ ସକାଳୁ ସକାଳୁ ଯେମିତିକି ମଙ୍ଗଳା ଆଳତୀ ମଧ୍ୟ ଶେଷ ହୋଇଛି। ତ ୟାକୁ ଦୃଷ୍ଟିରେ ରଖିକି ଯେଉଁଭଳି ଭାବରେ ମାଆ ତାରାଦେବୀଙ୍କ ଯାତ୍ରା ଚାଲିଛି, ମୋ ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଉଛନ୍ତି ଅତି ସୁନ୍ଦର ଭାବେ। ଆମେ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସକାଳୁ ସକାଳୁ ସବୁ କ'ଣ କ'ଣ ପୂଜା ହେଲାଣି? ସଂଗ୍ରାନ୍ତକୁ ମାଆଙ୍କୁ ମାର୍ଜନା କରିକିରି ମଙ୍ଗଳା ଆଳତୀ ଭୋଗ ରାଗ କରିକି ଚାଲିଛି ଆଜ୍ଞା। ଆଚ୍ଛା, କେତେଟା ବେଳେ ଦ୍ୱାର ଫିଟାଉଛନ୍ତି? 5:00-5:30। ଦୀର୍ଘ ଦିନର ଯାତ୍ରା ପରେ ଯେଉଁଭଳି ଭାବରେ ମାଆଙ୍କ ଯାତ୍ରା ଚାଲିଥିଲା ଏତେ ଦିନ, ଆଜି ଶେଷ ଦିନ ମାଆଙ୍କ ଯାତ୍ରା ବହୁତ ଆନନ୍ଦରେ ଚାଲିଥିଲା, ଆଜି ମାଆ ପଳାଉଛନ୍ତି ବୁଝିଲା, ସେଥିପାଇଁ ଭକ୍ତମାନେ ମଧ୍ୟ ଟିକେ ଇଏ କରୁଛନ୍ତି, ଦୁଃଖ କରୁଛନ୍ତି। ସକାଳୁ ସକାଳୁ ଏବେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ସରିଲାଣି? ସକାଳୁ ଭୋଗ ଆଳତୀ, ମଙ୍ଗଳ ଆଳତୀ, ଏମିତି ସବୁ ଇଏ ନୀତି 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 ସବୁ ସରିଲା। ଆପଣ ଦୀର୍ଘ ଦିନ ଧରିକି ମାଆଙ୍କ ସେବାରେ ଲାଗି ପଡ଼ିଥିଲେ ଏ ଅସ୍ଥାୟୀ ପୀଠରେ, ବିଶେଷ କରିକି ଆଜି ଶେଷ ଦିନ, ଆଜି ଶେଷ ଦିନ, ଆଉ କ'ଣ ମା ଆଜି ପଳାଉଛନ୍ତି ଆଉ ସେତିକି। ଆଉ ଆପଣ କୋଉଠି ଆସିଛନ୍ତି ମା? ସବୁବେଳେ ଆସନ୍ତି, ଆଜି କିନ୍ତୁ ମା ପଳେଇବେ, ଆଜି ପଳେଇବେ, ଆଉ କିସ କରିବା? କ'ଣ ମାଆଙ୍କ ମହିମା ସବୁ କ'ଣ? ତାଙ୍କ ଦୟା ଯୋଉଟା କରୁଛନ୍ତି କହୁଛି, ଆଉ କିସ କହିବା, ତାଙ୍କ ମାଆଙ୍କ ଦୟା ସମସ୍ତଙ୍କୁ ମଙ୍ଗଳ କରୁଛୁ, ସଂସାର ମଙ୍ଗଳ କରୁଛୁ। ସବୁବେଳେ ସକାଳୁ ଉଠିକି ପଳେଇ ଆସ। ଆଉ କିଛି ମାଆ ମାନେ ମଧ୍ୟ ଏପଟ ଅଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଦିନ ମାନଙ୍କରେ ଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତି ମା। ଆପଣ ଏଇ ସାହିର? ହଁ, ଏ ସାହି ଆମର। ଆଜି ମା ପଳେଇବେ, ମନରେ ଟିକେ ଦୁଃଖ ଲାଗୁଛି, ବେଶୀ ବହୁତ ଦୁଃଖ ଲାଗୁଛି। ମା ପାଖକୁ ସବୁଦିନ ଆସୁଥିଲି ପାଣ୍ଡାଲ ଧରିକିରି, ଆଜି ଦୁଃଖ ଲାଗୁଛି ମା ପଳେଇବେ। କୁଆଡ଼େ ହଳଦୀ ପାଣି ବହୁତ ପ୍ରିୟ, ବେଶୀ ପ୍ରିୟ ମାଆକୁ, ସବୁଦିନ ଧରିକି ଆସୁଛି ମା ପରେ ଆସିଲା ବେଳେ, ଏବେ ଆଜି ପର୍ଯ୍ୟନ୍ତ ମୁଁ ଧରିକି ଆସିଥାଉଛି। କ'ଣ ସବୁ କୁହାଯାଏ ମାଆଙ୍କ ମହିମା ବିଷୟରେ? କ'ଣ ଯୋଡ଼ା ମା ପୁରୁ ଡାକିଲେ, ଯେତେବେଳେ ଯୋଡ଼ା ଆସିଲା ମା ପାଖରେ ପ୍ରାର୍ଥନା କରିଥାଉଛି, ଯାଇଥାଉଛି ଏମିତି। ମନରେ କ୍ଲାନ୍ତ ଆସେନି ଯେ ସବୁବେଳେ ଆମେ କେତେ ଯିବା? ସେଇଟା ତ ବେଶୀ କଷ୍ଟ ଲାଗୁଛି, ସବୁଦିନ ମହାପୁର ଦୁଃଖ ଜଣିକି ଯାଇଥାଉଛି, କେତେବେଳେ ହସିକି ଯାଇଥାଉଛି, କେତେବେଳେ କାନ୍ଦିକି ଯାଇଥାଉଛି, ଏମିତି ଲାଗିଥାଉଛି। ଆପଣଙ୍କ ଆଖି ବି ଛଳ ଛଳ ହେଇଯାଉଛି ମାଆଙ୍କ ପାଖେ, ହଁ ଏମିତି ଲାଗୁଛି ଆଉ କ'ଣ କରିବା, ଦୁଃଖ କେତେବେଳେ ଜଣାଉଛି ମା, ସବୁଦିନ ଏମିତି ଦୁଃଖ ଦେଉଛୁ, ଟିକେ ସୁଖ ହେଲେ ଟିକେ ଦେ, ବେଶୀ କଷ୍ଟ ଦେଲୁଣୁ, ଏଥର ଟିକେ ଦୁଃଖ ଟିକେ ଦେ, କହୁଛ ଆଉ କ'ଣ କର। ଆପଣ ଶୁଣୁଛନ୍ତି ଯେ ଭକ୍ତ କଥା କହିବା, ମହିଳାମାନଙ୍କର ବିଶେଷ ଭାବେ ଯାତ୍ରାରେ ଭିଡ଼ ମଧ୍ୟ ଜମେ। ଆମେ